ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ପାଣି ପିଇ ବୋତଲକୁ ଏଣେ ତେଣେ ଫୋପାଡ଼ି ଦେଉ। ହେଲେ ଏହି ଅଦରକାରୀ ପାଣି ବୋତଲକୁ ସଂଗ୍ରହ କରି ତିଆରି କରିଛନ୍ତି ଏହି ସୁନ୍ଦର ସୁନ୍ଦର ଘରର ସାମଗ୍ରୀ। ଆଉ ଏହି ସାମଗ୍ରୀକୁ ଯିଏ ଦେଖୁଛି, ସିଏ ପ୍ରଥମେ ଆଶ୍ଚର୍ଯ୍ୟ ହୋଇପଡ଼ୁଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଅଦରକାରୀ ସାମଗ୍ରୀରେ ରୋବୋଟ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ବୋତଲ ଓ ଆଇସ୍କ୍ରିମ୍ କପ୍ରେ ରଙ୍ଗ ଦେଇ ଖୁବ୍ ସୁନ୍ଦର ଭାବେ ଏହାକୁ ତିଆରି କରିଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇର ଛାତ୍ର, ଯାହାକୁ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲାଖିଯିବ ଆଉ ଆପଣଙ୍କ ପାଟିରୁ ଗୋଟିଏ ଶବ୍ଦ ହିଁ ବାହାରିବ, ବା କି ଚମତ୍କାର! ସରକାରୀ ଆଇଟିଆଇର ଅଦରକାରୀ ସାମଗ୍ରୀରେ କିପରି ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଏ, ତାହାର ତାଲିମ ଦିଆଯାଏ। ପାଠପଢ଼ା ସାରିବା ପରେ ତାହାକୁ ପ୍ରମାଣିତ କରିଛନ୍ତି ସ୍ଥାନୀୟ ଆମ୍ବପୁଆ ବିମାନନଗର ଛକର ଦ୍ୱାରିକାନାଥ ମହାପାତ୍ରଙ୍କ ପୁଅ ଶଶାଙ୍କ ଶେଖର ମହାପାତ୍ର। ବ୍ରହ୍ମପୁର ସରକାରୀ ଆଇଟିଆଇ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ସେ ରହୁଛନ୍ତି ଛାତ୍ର। ବର୍ତ୍ତମାନ ମୁଁ ଇଲେକ୍ଟ୍ରିକ୍ କାମ ସହିତ ୱେଷ୍ଟ ଟୁ ୱେଲ୍ଥ କାମ ପ୍ରୋଜେକ୍ଟସ୍ ମଧ୍ୟ ବନାଉଛି, ଯେଉଁଟାକି ପ୍ରଦୂଷଣକୁ କମେଇ ପାରୁଛି। ଯେମିତି ମୁଁ ବନେଇଛି robot, waste robo, iron man, Doraemon ଯେମିତି, ଆଉ ଆକ୍ୱାଗାର୍ଡ଼ରେ ଜଗନ୍ନାଥ ଇତ୍ୟାଦି ବନେଇଛି। ଆହୁରି ମୁଁ ଆଇଟିଆଇରୁ ଦେଖିକିରି ଲୁହା କ୍ରାଙ୍କରେ ଘଡ଼ି ଆଉ ପ୍ଲାଷ୍ଟିକ୍ ଆଇଟମ୍ରେ ରୋବୋଟ ଇତ୍ୟାଦି। ପିଲାଟି ଦିନରୁ ଅଦରକାରୀ ବସ୍ତୁକୁ ସଂଗ୍ରହ କରିବା ସହ ସେଥିରେ କିଛି ନିଆରା କଳାକୃତି ନିର୍ମାଣ କରିବା ତାଙ୍କର ନିଶା ଥିଲା। 2022ରେ ସେ ଆଇଟିଆଇରେ ପାଠପଢ଼ା ଆରମ୍ଭ କରିଥିଲେ। ଏହାର 6 ମାସ ପରେ ସେ ଖାଲି ପ୍ଲାଷ୍ଟିକ୍ ବୋତଲ, ସୋଲ, paper, ice cream cup, stick, chain crank ସଂଗ୍ରହ କରିଥିଲେ। ସେଥିରେ ଆଇରନ୍ ମ୍ୟାନ୍, ଫୁଲଦାନୀ, ଡୋରେମନ୍, ବେଡ୍ ଲ୍ୟାମ୍ପ, ରୋବଟ, ଗିତାର, କାନ୍ଥ ଘଣ୍ଟା ଭଳି ବିଭିନ୍ନ ରକମର ଜିନିଷ ତିଆରି କରିଛନ୍ତି। ସେ ଘରେ ଏପର୍ଯ୍ୟନ୍ତ 20ରୁ ଅଧିକ କଳାକୃତିକୁ ତିଆରି କରି ରଖିଛନ୍ତି। ଏସବୁ କଳାକୃତି ତିଆରି କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗେ। ତେବେ ପୁଅର ଏଭଳି କଳାକୃତିକୁ ଦେଖି ବେଶ୍ ପ୍ରଶଂସା କରିଛନ୍ତି ପରିବାର ଲୋକେ। ଶଶାଙ୍କ ମା ମଧ୍ୟ ପୁଅର ଏଭଳି କଳାକୃତିକୁ ଦେଖି ବେଶ୍ ଖୁସି ଥିବାର ଜଣାପଡ଼ିଛି। ମୁଁ ବହୁତ ଖୁସି ଅଛି, କାରଣ ତାର ଗୋଟେ ଆଗ୍ରହ ଯେଉଁ ଅଛି, ଅଦରକାରୀ ଜିନିଷକୁ ନେଇକି ସେ ଯେଉଁ ଯାହା ବି ଜିନିଷ ବନଉଛି, ସେ ଜିନିଷ ଦେଖିକି, ମାନେ ନୂଆ ନୂଆ ଜିନିଷ ଦେଖିକି ସେ ଯାକ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭୂତ କରୁଛି। ଆଉ ସିଏ ଯାହା ବି କିଛି ଆଣିବାକୁ ଦରକାର, ମାନେ ଆମେ ଏଇଟା ଦରକାର କି ସେ ଯାହା ବି ମାଗୁଛି, ତାକୁ ଆମେ ଆଣିକି ଯୋଗାଉଛୁ। ସେ ତାର ଯାହା ବି ତାର ଇଚ୍ଛା, ଆମେ ଆଣିକି ଦେଉଛୁ। ସେ ତାର ନିଜେ ସିଏ କରୁଛି। ପିଲାଟି ଦିନରୁ ଅଦରକାରୀ ବସ୍ତୁକୁ ବ୍ୟବହାର କରି ବିଭିନ୍ନ କଳାକୃତି ପ୍ରସ୍ତୁତ କରୁଛନ୍ତି ଶଶାଙ୍କ। ଆଇଟିଆଇରେ ପଢ଼ିବା ସମୟରେ ଏହି ଇଚ୍ଛା ଶକ୍ତି ତାଙ୍କର ଆହୁରି ଦୃଢ଼ୀଭୂତ ହୋଇଥିଲା। ବର୍ତ୍ତମାନ ନିୟମିତ ଅଦରକାରୀ ବସ୍ତୁ ସଂଗ୍ରହ ସେ କରୁଛନ୍ତି, ସେଥିରୁ ବିଭିନ୍ନ କଳାକୃତି ନିର୍ମାଣ କରୁଛନ୍ତି, ଯାହାକୁ ପ୍ରସ୍ତୁତ କରିବାରୁ ସପ୍ତାହରୁ 15 ଦିନ ତାଙ୍କୁ ସମୟ ଲାଗିଥାଏ। ନିୟମିତ 2ରୁ 3 ଘଣ୍ଟା ଏଥିରେ ସେ ଅତିବାହିତ କରନ୍ତି।